ଲାଷ୍ଟ ଫାଇନାଲ ଡିସିସନ ଚେନ୍ନାଇ ହାରିବ। ଆମର ଆଜି ସବୁ ସାଙ୍ଗମାନେ ମିଶିକି ଭୋଜି କରୁଛୁ, ଗେଟ୍ ଟୁଗେଦର ପାର୍ଟି। ଆଜି ଆମେ ଚିକେନ କରୁଛୁ, ଚିକେନ ସାଙ୍ଗକୁ ସାଲାଡ ହେଇଛି, ବିଭିନ୍ନ ପ୍ରକାର ଆଇଟମ ହେଇଛି। କିନ୍ତୁ ପ୍ରଥମେ ଦେଖନ୍ତୁ ଚିକେନଟି ଆମର ରୋଷେଇ ଚାଲିଛି। ରୋଷେଇ ଆମର କରୁଛନ୍ତି ରିଙ୍କୁ ଦିଦି। କିନ୍ତୁ ଏଇ ଭଦ୍ର ବ୍ୟକ୍ତି ଖାଇବାରେ ଏତେ ବ୍ୟସ୍ତ ଯେ ଇଏ ତ ପୁରା ହାଣ୍ଡି ଖାଇଦବ, କିନ୍ତୁ ବର୍ତ୍ତମାନ ଗୋଟେ ତାଟିଆରେ ନେଇଛି। ଆଉ ବଳ ବାବୁ ତ ପୁରା ଷ୍ଟାଇଲ ମାରୁଛନ୍ତି ଆଉ, ସେଟା ତାଙ୍କର ଟିକେ ଜବ୍ ଫବ୍ ହେଇଯାଇଛି ତ, ସେଥିପାଇଁ ତାଙ୍କର ଲାଗୁ ଏ ତ ପୁରା ହସୁଛନ୍ତି ଆଉ। କିନ୍ତୁ ରିକୁ ଟିକେ ହେଲ୍ପ କରୁଛି ଆଉ, ଅଧିକ ଟିକେ ହେଲ୍ପ କରୁଛି ଆଉ। ଝିଅ ଭିତରେ କେହି ଆସିନାହାନ୍ତି, ଦି ଜଣ ଯାହା ଆସୁଛନ୍ତି, ସୁକୁଟି ଆଉ ହଗିରି ଦି ଜଣ। ଆମେ ଗୋଟେ ସ୍ନେହରେ ଡାକିଦେବୁ, ତମେ ଡାକିବନି। ଆମର ଏଠି ରୋଷେଇଟି ଚାଲିଛି, ବଳ ବାବୁ ଆସିକି ରୋଷେଇ କଲେଣି। କୁହନ୍ତୁ କାଞ୍ଜିଆ ରହସ୍ୟ କ'ଣ? ଆପଣ ଏଗୁଡ଼ା କଟିଂ ମିଶେଇକି ଦେଖିବ। ଅଳ୍ପ ଟିକେ ରଖିଦଉଛି ଇଏ ପାଇଁ, ଅଳ୍ପ ମସଲା ଟିକେ। ଏସବୁ କରୁଛୁ କିଏ? ଏସବୁ ମୁଁ କରିବି। ସେଇ ଇଏ ତୁ କ'ଣ କରୁଛୁ? ଆମର ଏଇ ଦି ଜଣ ହେଲେ ମାନେ କ'ଣ ପରିବା କାଟା ମାଷ୍ଟର, ଆଉ ଇଏ ଗୋଟେ ବ୍ୟକ୍ତି, ଆଉ ଇଏ ହେଲେ ଆମର ଭେଜ୍ କୁକର ମେନ୍। ହଁ, ଇଏ ଆମର ମାଂସ ଢାଳିଲେ ବର୍ତ୍ତମାନ। ହଁ।